কত কোটি কাবে হেলা কাবে এটা হচ্ছে দল 1 আর 2 তারপরে আসলো 3 নম্বর 4 নম্বর কোকো সেটা আচ্ছা তখন পাই হচ্ছে কড়া মাটি কড়া মাটি তারপরে আসলো কড়া 5 নম্বর 6 নম্বর কোকো সেটা তখন পাই আসলো মাছড়া মাটি 5 নম্বর 6 নম্বর হেলা কত 7 নম্বর 8 নম্বর কোকো সেটা তখন পাই লাল মাটি আচ্ছা লাল মাটি উপরে রাখিবা 7 নম্বর 8 নম্বর হেলা তারপরে 9 নম্বর 10 নম্বর কোকো সেটা দাও 9 নম্বর 10 নম্বর সেটা না তখন পাই কাহাড়িয়া মাটি আচ্ছা কাহাড়িয়া মাটি ভিতরে রাখিবা হেলা 9 নম্বর 10 নম্বর 11 12 সেটা হবে 11 নম্বর 12 নম্বর দଳ তখন পাই হচ্ছে বড় মাটি বড় হেলা ମୁଁ ଯୋଉ ଦଳ ଏଇଟା ଗଠନ କଲି ଆଉ ସେ ଦଳ ବିଷୟରେ ଯୋଉ କହିଲି କି ଏଇ ସବୁ 6 ପ୍ରକାର ମୂର୍ତ୍ତିକା ବିଷୟରେ ଲେଖିବ ତାକୁ ତମେ ଲେଖିବ ଏବଂ ଜଣ ଜଣ କରିକି ଆସିକି ତମ ଦଳ ଭିତରୁ ପିଲା ବାଛିକି ଆସିକି ସେହି ମୂର୍ତ୍ତିକା ବିଷୟରେ କହିବ ସବୁ ଦଳରୁ କିଛି କିଛି ପିଲା ଆସିବ ସେ ପିଲା ଆସିକି ଆଡ୍ କରିବ ମୁଁ ହଉଛି ଲାଲ ମାଟି ତାର ଯୋଉ ଆତ୍ମକହାଣୀ ଯେମିତି କହନ୍ତି ଜାଣିଛ ମୁଁ ଏଇ କାମ କରେ ମୁଁ ଏଇଠି ଦେଖାଯାଏ ମୁଁ ଏଇ ରାଜ୍ୟରେ ଦେଖାଯାଏ ତ ଏଇ ଟାଇପର କେମିତି ଆମେ ଗୋଟେ ଫନି ଆକ୍ଟ କରିବା କରିପାରିବେ ନା କରିପାରିବେନି ଆରେ କରିପାରିବେ ନା ନାହିଁ ଆଗ ଖାତାରେ ଲେଖ ଆଗ ସ୍କ୍ରିପ୍ଟ ଲେଖ ବର୍ତ୍ତମାନ ପାଇଁ ସ୍କ୍ରିପ୍ଟ କଣ କହିବ ସେଠି ଯାଇକି ମୂର୍ତ୍ତିକା ବିଷୟରେ ଲେଖ ପଟୁ ମୂର୍ତ୍ତିକା ବିଶେଷତ୍ୱ କଣ ପଟୁ ମୂର୍ତ୍ତିକା କୋଉ ରାଜ୍ୟରେ ଦେଖାଯାଏ ପଟୁ ମୂର୍ତ୍ତିକାର କୋଉ ଚାଷ କରାଯାଏ ବେସିକାଲି ଏ ତିନୋଟି ଜିନିଷ ତମେ ହାଇଲାଇଟ୍ କର ହେଲା ବେଳେ ବନ୍ଦ କରିଦିଅ କର ଆଡ୍ରେସ କୁଆଡେ ଆସିଛି ଆରେ ମୁଁ ତ ଆସିଛି ଆମ ସ୍କୁଲ ବଗିଚାରେ ଗଛ ଲାଗିବ ତ ମାଟି ପାଇଁ ଆସିଛି ଆଉ ଯିବା ମାଟି ଆଣି ଆସି ରାସ୍ତା କଡ଼ରେ କୋଉଠି ଗୋଟେ ମାଟି ପଡ଼ିଥିବ ତମକୁ ନେଲେ ଦିଟା ହବ ବୋଲ ସାଧାରଣତଃ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ କର୍ଣ୍ଣାଟକ ତାମିଲନାଡୁରେ ଦେଖାଯାଏ ଆମ ଦେହରେ ମାଣ୍ଡିଆ ବାଜରା ମକା ଚିନାବାଦାମ ଆଦି ଚାଷ କରାଯାଏ ମୁଁ ପ୍ରାୟତଃ 10.6 ଦେଖାଯାଏ ମୋ ଦେହରେ ଲବଣ ମ୍ୟାଗ୍ନେସିୟମ୍ ପଟାସିୟମ୍ ଅଧିକ ଥାଏ ମୁଁ ସାଧାରଣତଃ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବିସ୍ତୃତ ଅଞ୍ଚଳରେ ଗଠନ ମଧୁମୂର୍ତ୍ତିକା ଏଥିରେ ଅଧିକ ଲବ ଓ ଫସ୍ଫରସ୍ ଥାଏ ଏଥିରେ ହିମସ୍ ନଥାଏ ଏହି ମାଟିରେ ଗହମ ଆଖୁ ବାଜରା ଚାଷ ହୁଏ ଏହି ମାଟି ପ୍ରାୟତଃ ରାଶି ତଳରେ ଅଧିକାଂଶ ଦେଖିବାକୁ ମିଳେ ତାପମାତ୍ରା ଯେଉଁ ତିଆରି ହୁଏ ଏହି କାରଣରୁ ଚଟାଣ ମାଟି ମାଟି ହୁଏ ଇଏ କୋଉ ମାଟି ମୁଁ ପାହାଡ଼ି ଅଞ୍ଚଳରେ ଦେଖାଯାଏ ଏଥିରେ ଆଦିବାସୀ ଅଧିକ ଥାଏ ମୁଁ କେରଳ ତାମିଲନାଡୁ ଆସାମ ରାଜ୍ୟରେ ଦେଖାଯାଏ ମୋ ଦେହରେ ଆଳୁ କାଜୁ ଏହାକୁ ମଧ୍ୟ କାର୍ପାସ ମୂର୍ତ୍ତିକା କୁହାଯାଏ ମୋର ଆଇରନ୍ ମ୍ୟାଗ୍ନେସିୟମ୍ ଆଲୁମିନିୟମ୍ ପୋଟାସିୟମ୍ ଥାଏ ମୁଁ ମହାରାଷ୍ଟ୍ର ଛତିଶଗଡ଼ ଆନ୍ଧ୍ରପ୍ରଦେଶ ମଧ୍ୟପ୍ରଦେଶ ଗୁଜରାଟ ତାମିଲନାଡୁ ମିଳେ ମାଟିରେ କପା ଗହମ ଆଖୁ ବାଜରା ପରିବା କଟା ଫଳ ମଧ୍ୟ ଚାଷ ହୁଏ ମୁଁ ସାଧାରଣତଃ କଳା ରଙ୍ଗର କିନ୍ତୁ ମୋତେ ନେଲେ ମୋର ଏହି ଫାଇଦା ପଟୁମୂର୍ତ୍ତିକା ଉତ୍ତରପ୍ରଦେଶ ହରିୟାଣା ବିହାର ପଶ୍ଚିମବଙ୍ଗରେ ଦେଖାଯାଇଥାଏ ଏଥିରେ ଧାନ ଗହମ ବିରି କୋଳଥ ଇତ୍ୟାଦି ଚାଷ କରାଯାଇଥାଏ ଏଥିରେ ଅଧିକ ନିବେଶ ପରିମାଣ ମଧ୍ୟ ରହିଥାଏ ମଧ୍ୟ ଓଡ଼ିଶାର କଟକ ଜିଲ୍ଲାରେ ମଧ୍ୟ ଦେଖାଯାଇଥାଏ ଏହି ମାଟି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଅଧିକ ଦେଖାଯାଇଥାଏ ଏହା ଉଚ୍ଚ ମାଳଭୂମି ଅଞ୍ଚଳରୁ ଜଳସ୍ରୋତରେ ବହିଯାଇ ନଦୀ ଉପସର୍ଯ୍ୟାରେ ଜମା ହୋଇ ରହିଥାଏ ଏହା ବହୁତ ଉର୍ବର ନେଲେ ଏହିସବୁ ଫାଇଦା ହେବ କହିଲା ଆମର କଣ ଫାଇଦା ହବ ମୁଁ ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳରେ ଦେଖାଯାଏ ଏହା ଜଙ୍ଗଲ ଭିତରେ ଅଟେ ଏହି ମାଟିରେ ମୁଖ୍ୟତଃ ଚାଷ କରାଯାଏ ପାହାଡ଼ିଆ ମାଟି କର୍ଣ୍ଣାଟକ ତାମିଲନାଡୁ ମଧ୍ୟପ୍ରଦେଶ ଆଦି ରାଜ୍ୟରେ ଦେଖିବାକୁ ମିଳେ ଏହି ମାଟିରେ ବେଶୀ ଚାଷ କରାଯାଇପାରିବ ନାହିଁ କାରଣ ଏହି ମାଟି ଖୁବ୍ କମ୍ ଉର୍ବର ହୋଇଥାଏ କିଛି ମାଟି ଜଙ୍ଗଲି ପାହାଡ଼ିଆ ପରି ମୋର ନାମ ହେଉଛି ମାଙ୍କଡ଼ା ମାଟି ମୁଁ ଅନୁଭବ ମୂର୍ତ୍ତି କାଟୁ ମୁଁ ଆସାମ ଅରୁଣାଚଳ ପ୍ରଦେଶରେ ଦେଖାଯାଏ ମୁଁ ଆଳୁ କାଜୁ ଆଦି ଆମ୍ବ ଚାଷ